जय जगन्नाथ ମୁଁ ଆପଣଙ୍କୁ ଆର୍ଟିଷ୍ଟ ପିଣ୍ଟୁ ବେହେରା ଆଉ ଆମର ଆର୍ଟିଷ୍ଟ ପିଣ୍ଟୁ ବେହେରା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ମୁଁ ଶ୍ରୀ ବିଗ୍ରହ ଲିମ୍ବ କାଠରେ ନିର୍ମାଣ କରି ଆମର 4 ଇଞ୍ଚରୁ ଷ୍ଟାର୍ଟ ହୋଇ 3-4 ଫୁଟ ମଧ୍ୟ ଏଠି ଆମର ଅର୍ଡ଼ର ଯାଇଛି। ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ମଧ୍ୟ ଏଠି ଅର୍ଡ଼ର ନେଇଛନ୍ତି। ଆପଣ ଜାଣିଥିବେ କେବଳ ଲିମ୍ବ କାଠରେ ଆମର ନିର୍ମିତ ଅଲ୍ ବଡ଼ିରେ ଟୋଟାଲି କପଡ଼ା ପଡ଼ିଛି। ଆମର ଏଠି ହାତ ଦୁଇଟା ଯେଉଁ ଜଏଣ୍ଟ ହେଇଛି ଖିଲ ମଧ୍ୟରେ ଜଏଣ୍ଟ ହେଉଛି, କଣ୍ଟା ଟୋଟାଲି ବ୍ୟବହାର ହୁଏନି। ଆମର 3ଟା କଲର୍ ବ୍ୟବହାର ହୁଏ, ଫେବ୍ରିକ୍, ଅଏଲ୍ ଏବଂ ୱାଟର କଲର୍ ଆମର ୟୁଜ୍ ହୁଏ। ଆପଣ ଯଦି ଏହିପରି ବିଗ୍ରହ ଅର୍ଡ଼ର କରିବା ଚାହାନ୍ତି ଆମ ନମ୍ବରକୁ ଯୋଗାଯୋଗ କରିପାରିବେ 9777066083। ଆମ ଠିକଣା ହେଉଛି ପିପିଲି ପୁରୀ ପଣ୍ଡା ବଜାର। ଆଶା କରୁଛି ଆପଣ ଯେମିତି ଆଗରୁ ଭଲ ପାଇବା ଦେଇଥିଲେ ଏହି ବର୍ଷ ମଧ୍ୟ ଆପଣ ସେମିତି ଭଲ ପାଇବା ଦେବେ। ବହୁତ ସାରା ଅର୍ଡ଼ର ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା, ମୋ କାମ କେମିତି ଲାଗୁଛି। ଯଦି ଆପଣ ମୂର୍ତ୍ତି ନେବାକୁ ଇଚ୍ଛୁକ ପ୍ଲିଜ୍ ଆମ ଅପେକ୍ଷା ରହିଲୁ ଆପଣଙ୍କର, ଆମକୁ ଯୋଗାଯୋଗ କରି ଅର୍ଡ଼ର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।